ଛୋଟ ପିଲା ଭୁବନେଶ୍ୱର ତାପମାତ୍ରା ଦ୍ୱିତୀୟ ନଗରୀ ପାଇଁ ଜାରି ହେଲା ଅରେଞ୍ଜ ୱାର୍ଣ୍ଣିଂ ପ୍ରବଳ ଖରାରେ ଛଟପଟ ଟ୍ୱିନ୍ ସିଟି ବାସିନ୍ଦା ସାରା ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରଜରେ ଜାରି ରହିବ ପ୍ରବଳ ଗ୍ରୀଷ୍ମ ପ୍ରବାହ ରାଜ୍ୟରେ କଲ୍ପଲ୍ କରୁଛି ତାତି ଆଜି ଦିନ 2:30 ସୁଦ୍ଧା 43.8 ଡିଗ୍ରୀ ସହ ରାଜଧାନୀ ପାଲଟିଛି ଉତ୍ତପ୍ତ ସହର କଟକ ଏବଂ ଭୁବନେଶ୍ୱର ପାଇଁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ କଟକ ଏବଂ ଭୁବନେଶ୍ୱରରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାବେଳେ ତାପମାତ୍ରା ସ୍ୱାଭାବିକଠାରୁ 6.5 ଡିଗ୍ରୀ ଅଧିକ ରହୁଛି ସେଭଳି ଆର୍ଦ୍ରତା 40% ରେକର୍ଡ କରାଯାଇଛି ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ अभी फोरकास्ट हमारा जो है अगला 5 दिन ही हीट वेव कंडीशंस रहने का संभावना है। नेक्स्ट 24 आवर्स में हमारा नॉर्थ इंटर उड़ीसा का सभी डिस्ट्रिक्ट सोनपुर बौद्ध बलांगीर नयागढ़ खुर्दा कटक इसमें कुछ कुछ स्थानों पर बाकी डिस्ट्रिक्ट का भी एक दो जगह करके हीट वेव कंडीशंस रहने का चांसेस है। नॉर्थ इंटर उड़ीसा में सीवियर हीट वेव भी होने का चांसेस है। ଗୋଟିଏ ପଟେ ତାତି ଓ ଗୁଳୁଗୁଳି କଲବଲ କରୁଥିବା ବେଳେ ଅନ୍ୟପଟେ ଅଘୋଷିତ ବିଦ୍ୟୁତ୍ କାଟ ପାଇଁ ଜନଜୀବନ ଅସ୍ତବ୍ୟସ୍ତ ସେ ଦିନ ହେଉ କି ରାତି ବାରମ୍ବାର ଲାଇନ୍ କଟୁଥିବାରୁ ହନ୍ତସନ୍ତ ହେଉଛନ୍ତି ଟ୍ୱିନ୍ ସିଟି ବାସିନ୍ଦା ଲାଇନ୍ଟା ଯାଉଛି ଏଇ ଏଇ ପ୍ରିକସନ୍ କହିଥିଲେ ନେବେ ବୋଲି ବିଜୁଳି କାଟ କରିବେନି ଲୋକମାନଙ୍କୁ ଏସବୁ ଅସହ୍ୟ ଗରମ ହେଉଛି କିଛି ପ୍ରୋବ୍ଲେମ୍ ହେବନି ଏଇସବୁ ଜିନିଷ କହିଥିଲେ କିନ୍ତୁ ସେସବୁ କହିବା କହିବାରେ ହିଁ ରହିଗଲା କିନ୍ତୁ ବାସ୍ତବରେ ସେ କିଛି କରିଲେ ନାହିଁ ଯେଉଁଭଳିଆ ଗରମ ହେଉଛି କେତେ ମାନେ ଧନ ଜୀବନ ପାଇଁ କେତେ କ୍ଷତିଗ୍ରସ୍ତ ହେଉଛି ସେଇଟା ବି ସରକାର ବି ତା ଉପରେ ଧ୍ୟାନ ଦେବା ବି ଦରକାର ଆଗକୁ ଆହୁରି 5 ଦିନ କଲବଲ କରିବ ତାତି ଏହି ସମୟରେ ବିଦ୍ୟୁତ୍ କାଟ ପ୍ରତି ସଜାଗ ନ ହେଲେ ହନ୍ତସନ୍ତ ହେବେ ଉପଭୋକ୍ତା ଭୁବନେଶ୍ୱରରୁ ଅଭିନୟଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ ଅର୍କସ୍ ନ୍ୟୁଜ୍।